ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ଭିତରେ ଭୁବନେଶ୍ୱର ସାଂସଦ ପୁରୀ ଗସ୍ତକୁ ନେଇ ଦେଖିବାକୁ ମିଳିଥିଲା ହାଇଡ୍ରାମା। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରଥମେ ପୁରୀ ମାଳତୀ ପାଟପୁର କାଠପୁଲ ନିକଟରେ ଅଟକାଇଥିଲା ପୋଲିସ। ଏହାପରେ ଗାଡ଼ିରୁ ଓହ୍ଲାଇ ଚାଲି ଚାଲି ବାହାରିବାରୁ ଗାଡ଼ି ନେଇ ଯିବାକୁ ଅନୁମତି ଦେଇଥିଲା ପ୍ରଶାସନ। ସାଂସଦ ଓ ତାଙ୍କ ସମର୍ଥକ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯାଉଥିବା ବେଳେ ହୋଇଥିଲା ଟମାଟୋ ମାଡ଼। ରାଜ୍ୟ ସରକାର କିଛି ଲୁଚାଇବାକୁ ଚେଷ୍ଟା କରୁଥିବାରୁ ଭୟଭୀତ ବୋଲି କହିଛନ୍ତି ଅପରାଜିତା। ସେପଟେ ଏହାର ଜବାବ ରଖିଛି ବିଜେଡି। ଯେ ସତ୍ମାର୍ଗରେ ରହିବ ସେ କାହାକୁ ଡରିବ ନାହିଁ। ଆଜି ଯଦି ଅବରୋଧ ଉତ୍ପନ୍ନ କରାଗଲା ତା ମାନେ ହେଲା ଯେ ରାଜ୍ୟ ସରକାର ସତ୍ମାର୍ଗରେ ନାହାନ୍ତି, କିଛି ଲୁଚାଇବା ପାଇଁ ଚାହୁଁଛନ୍ତି। କ'ଣ ଅଛି ଅସୁବିଧା? ଲୋକ ଦେଖାଣିଆ କରିବାଟା ମୋ ମତରେ ଉଚିତ ନୁହଁ, କାହିଁକି ଯଦି ପ୍ରଶାସନ ଅନୁମତି ଦେଲା ନାହିଁ କିଛି ନିଶ୍ଚିତ ଭାବରେ ତା'ର ଗୋଟେ କିଛି କାରଣ ଥାଇପାରେ, ଲ ଆଣ୍ଡ ଅର୍ଡର ସିଚୁଏସନ୍ ଥାଇପାରେ, କିଛି ଗୋଟେ ପ୍ରୋବ୍ଲେମ୍ ଥାଇପାରେ। ସେଥିପାଇଁ ତ ନିୟମ କାନୁନ ଗୋଟେ ରଖାହେଇଛି ଯେ ପରମିସନ୍ ନେବ, ପରମିସନ୍ ନେଲା ପରେ ରେଲି କରିବ କି ଯାହା ବି କରିବ, ବୋଧେ ପ୍ରଶାସନ ଅନୁମତି ଦେଇନାହାନ୍ତି ମାନେ ନିଶ୍ଚିତ ଭାବରେ କିଛି ଗୋଟେ ଅସୁବିଧା ଥିବ। ତାକୁ ବୁଝିବା କଥା, ଜଣେ ବିଧାୟକ ହଉ ଜଣେ ସାଂସଦ ହଉ, ନିଜେ ବୁଝି ବିଚାରିକି କରିବା କଥା। ସେପଟେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଶତାଧିକ ସମର୍ଥକଙ୍କୁ ଧରି ଶୋଭାଯାତ୍ରା କରିବାକୁ ନେଇ ବିଭିନ୍ନ ସଂଗଠନ ପକ୍ଷରୁ ସିଂହଦ୍ୱାର ଓ ଟାଉନ୍ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କରିଥିଲୁ। ପ୍ରଥମେ ତ ଏଠି ଆମକୁ ପ୍ରଶାସନ ବାରମ୍ବାର ଜିଲ୍ଲାପାଳ ଇଏ ଯେ ନାହିଁ ଆମେ କରିବାନି, ଆପଣ ପଦଯାତ୍ରା ବନ୍ଦ କରନ୍ତୁ କହିଲେ, ପଦଯାତ୍ରା କରିବୁନି। ଆମେ କହିଲୁ ଠିକ୍ ଅଛି, ଆମେ ପଦଯାତ୍ରା କିଛି କରିବୁନି, ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଏଠି ରାଜ୍ୟ ସରକାର ବି ଆଜି ହାର ମାନିଲେ ଅପରାଜିତାଙ୍କ ନିକଟରେ। ପ୍ରଥମେ କହୁଥିଲେ ଅପରାଜିତାଙ୍କୁ ଏକୁଟିଆ ନେଇକି ଚାଲିଯିବୁ, କିନ୍ତୁ ଅପରାଜିତା କହିଲେ ନା ମୁଁ ଯିବିନି, ମୋ ସାଥିରେ ଯେଉଁ ଭକ୍ତମାନେ ଆସିଛନ୍ତି ସେମାନେ ବି ଯିବେ, ସେମାନେ ବି ଯାଇ ପତିତ ପାବନକୁ ଦର୍ଶନ କରିବେ। ବଡ଼ଦାଣ୍ଡରୁ ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା କରି ହେରିଟେଜ୍ ପ୍ରକଳ୍ପକୁ ବିରୋଧ କରୁଛନ୍ତି। ସରକାରଙ୍କର ଯେଉଁ ଥିଲା ପୁରୀ ପ୍ରଶାସନ ତରଫରୁ ପଦଯାତ୍ରା କରିପାରିବେ ନାହିଁ, ସେ ଆଇନକୁ ଅବମାନନା କରିଛନ୍ତି। ତା ବିରୁଦ୍ଧରେ ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ତରଫରୁ ଆମେ ଆଜି ଏଫ୍ଆଇଆର୍ ଦେଇଛୁ ଟାଉନ୍ ଥାନାରେ। ଟାଉନ୍ ଥାନା ଆଇଆଇ ସିଂ ନିବେଦନ କରୁଛୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପରିକ୍ରମା ମାର୍ଗ ପ୍ରକଳ୍ପକୁ ନେଇ ରାଜ୍ୟ ସରକାର ବ୍ୟାକ୍ଫୁଟ୍ରେ। ଏଏସ୍ଆଇର ବିନା ଅନୁମତିରେ ନିର୍ମାଣ କାର୍ଯ୍ୟ ଜାରି ରହିଥିବାରୁ ସବୁ ମହଲରେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଇଛି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଆଜି ପୁରୀରେ ହେବାକୁ ଥିବା ଶୋଭାଯାତ୍ରା ଓ ଦୀପଦାନ କାର୍ଯ୍ୟରେ ପ୍ରଶାସନ ରୋକ ଲଗାଇଥିଲା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷ ଏବଂ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।